हेलो हाय सांगମାନେ କେନ୍ତା ଅଛ ଭଲ ଅଛ ତ ଆଜି ଆମେ ଆସିଥିଲୁ ଫୁଲିଝରଣା ଆଡ଼େ ଟିକେ ବୁଲବାକେ ହେଲେ ଭଲସେ ଆମେ ଭିଡ଼ିଓ ଟିକେ ନାଇଁ ବନେଇ ପାରିନ କାଇଁ ଯାଇକି ବର୍ଷା ହଉଥିଲା ଦେଖୁନ୍ ଟିକେ ଟିକେ କରି ଯାହେଲେ ବି ଓ ବହୁତ ସୁନ୍ଦର ଭାବେ ପାଣି ପଡ଼ୁଛି ମଜା ବି ଲାଗୁଛି। ভিডিও যদি ভাল লাগুছে বলে লাইক করুন আর যদি ভাল নাই লাগুছে বলে কমেন্ট করুন যা করবার আছে করুন, ଟିକେ ସବସ୍କ୍ରାଇବ୍ କରିକି ଯାଉন। ଥ୍ୟାଙ୍କ ୟୁ।